ଜୁହାର ଦର୍ଶକ ବନ୍ଧୁ ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମିଂ ଚ୍ୟାନେଲରେ। ତ ଚାଷୀ ଭାଇମାନେ ଆଜି ଆଲୋଚନା କରମା ପିଏମ୍ କିଷାନ ବାବଦରେ ଯେନ୍ଟାକି ପିଏମ୍ କିଷାନ 2000 ଟଙ୍କା ବହୁତ ଜଲ୍ଦି আসবারকে ଯାଉଛେ ଯେନ୍ଟାକି ଜୁନ୍ 20 ତାରିଖ ଆପଣମାନଙ୍କୁ ମିଲବା ଶନିବାର ଦିନ ପିଏମ୍ କିଷାନ ଟଙ୍କା 2000 ଟଙ୍କା ଆପଣମାନେ ଚାଷ କାମରେ ଏଇ ଖରିଫ 2026 ଖରିଫ ଚାଷ କାମରେ ଆପଣମାନେ ଲଗାବେ ସେ 2000 ଟଙ୍କା। ତ ସେଥିର୍ଲାଗି କେନ୍ଦ୍ର ସରକାର 2000 ଟଙ୍କା ଆମର ଚାଷୀମାନଙ୍କୁ ସମସ୍ତଙ୍କୁ ଦେବେ। ତ ଚାଷୀ ଭାଇମାନେ ସେ ବିଷୟରେ ଟୋଟାଲ ଆଲୋଚନା କର୍ମା। ତ ମେନ୍ ପଏଣ୍ଟ ହଉଛେ କାହା କାହାକେ ମିଲବା ଏବଂ କାହା କାହାକେ ନେଇ ମିଲେ। ଆମେ ଗୋଟେ ପୂର୍ବ ଭିଡ଼ିଓରେ ଛାଡ଼ିଛୁଁ ଯେନ୍ମାନେ ଦେଖିଛନ୍ ଜାଣିପାଇଥିବେ, ଯଦି ଯେନ୍ମାନେ ନି ଦେଖେ କାଁ କର୍ମା ତ ଆମର ଚ୍ୟାନେଲକେ ସେଥିର୍ଲାଗି ସବସ୍କ୍ରାଇବ୍ କରିବେ ସବୁବେଲେ କହେସୁଁ। ଏବଂ ଚାଷୀ ଇନଫର୍ମେସନ୍ ଭିଡ଼ିଓ ଲାଗି ଆମ ଗଭର୍ଣ୍ଣମେଣ୍ଟ ସବସିଡି ବାବଦରେ କିମ୍ବା ପିଏମ୍ କିଷାନ ସିଏମ୍ କିଷାନ ଧାନ ମଣ୍ଡି ବିଷୟରେ ମାଛ ଚାଷ ସବସିଡି ସବୁ କିଛି ବାବଦରେ ଆମର ଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହଉଛେ। ଯେନ୍ମାନେ ନି ଦେଖି ତ ଭୁଲ କରିଛନ୍ ତ ଏବେ আমার চ্যানেলকে সবসক্রাইব করে দেবে এবং বেল আইকন দবাই দেবে, যার কি আমি যাহা বি কিছু ভিডিও অপলোড করছুঁ চাষী মানকর লাগি আপনার পাখকে জলদি করে পৌঁছি পারবা চাষী ভাইনা। তো চালুন পিএম কিষান তো 20 তারিখ মিলিযা শনিবার দিন, হলে কাহা কাহাকে মিলবা এবং কাহা কাহাকে নেই মিলে সেটা হচ্ছে বড় কথা। তো দেখুন চাষী ভাই চালুন ডেরি নি করে আলোচনা করমা। তো দেখুন এটা পিএম কিষান বাবদরে আমার কেন্দ্র সরকার ভারত সরকার ବର୍ଷକୁ 3ଟା କିସ୍ତି ମାଧ୍ୟମରେ 6000 ଟଙ୍କା ଦେଇଦିସନ୍, ଯେନ୍ଟାକି 3 ମାସର ବ୍ୟବଧାନରେ 2000 ଟଙ୍କା ଲେଖାନ୍ 2000 ଟଙ୍କା 3ଟା କିସ୍ତି ମାଧ୍ୟମରେ 6000 ଟଙ୍କା ଦେଇଦିସନ୍ ଏବଂ ଚାଷୀମାନେ ସେଇ 2000 ଟଙ୍କାକେ ନେଇକରି ତାଙ୍କର ଚାଷ କାମରେ ବ୍ୟବହାର କରିଦିସନ୍। ତ ଚାଷୀ ଭାଇମାନେ ଏଇଟା ଖରିଫ ଋତୁ ଆସିଲାନ, ଚାଷ ଆରମ୍ଭ ହେଇଗଲାନ, ସେଥିର୍ଲାଗି ସରକାର 2000 ଟଙ୍କା ଆପଣଙ୍କୁ ସାହାଯ୍ୟ କରୁଛନ୍। ତ ଯେନ୍ମାନେ ପାଇବେ ସେମାନଙ୍କର ଲାଗି କାଣା କରାହେଇଛି ଜାଣିଛନ୍, ଆମେ କହିଥିଲୁ ଯେଉଁମାନଙ୍କର ଏଗ୍ରିଷ୍ଟାର ଫାର୍ମ ରେଜିଷ୍ଟ୍ରି ଯଦି କରିଛନ୍ ସେହି ଚାଷୀମାନଙ୍କୁ ମିଲବା ବୋଲି କୁହାଯାଉଛେ ଏବଂ ଯେଉଁମାନେ ଏଗ୍ରିଷ୍ଟାର ଫାର୍ମର ଆଇଡି ନେଇ କରି ତ ସେମାନେ ପଇସା ନେଇ ପନ୍ ବୋଲି କୁହାଯାଉଛେ। ତ ଦେଖୁନ୍ ଏହି କିସ୍ତିରେ ଜଣା ପଡ଼ିଯିବା ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲାର କରିছে। ଆମେ ଭିଡ଼ିଓ ଛାଡ଼ିଥିଲୁ, ଆମେ କଲ୍ ସେଣ୍ଟରକୁ ବି କଲ୍ କରିଥିଲୁ ଯେ ଏଗ୍ରିଷ୍ଟାର ଫାର୍ମ ରେଜିଷ୍ଟ୍ରି ବାଧ୍ୟତାମୂଳକ ବୋଲି କହିଥିଲେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଉଭୟରେ। ତ ଦେଖିପାରୁଥିବେ ସିଏମ୍ କିଷାନ ୱେବସାଇଟ୍ରେ ଲେଖା ହେଇଛି যে ଆପଣମାନେ ଯଦି ସିଏମ୍ କିଷାନରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଫାର୍ମ ରେଜିଷ୍ଟ୍ରି ବାଧ୍ୟତାମୂଳକ ବୋଲି ଲେଖା ହେଉଛି। ତ ପିଏମ୍ କିଷାନରେ ବି ସେଇ ପ୍ରକାର ହେଇଛି। ତ ଦେଖୁନ୍ କାଣା ହେବା ଏହି 20 ନମ୍ବର ଯେଉଁ 20 ତାରିଖ ଯେଉଁ ଆସିବା ଟଙ୍କା ସେଇ ଟଙ୍କା ଆସିଲେ ଜଣା ପଡ଼ବା ଯେ ଆକ୍ଚୁଆଲି କାଣା ହେଇଛି। ତ ଦେଖୁନ୍ ଆମେ ଆପଣଙ୍କୁ କହିଦେମୁ ଯେ 20 ତାରିଖ ଶନିବାର ଦିନ ଆପଣଙ୍କର ଆକାଉଣ୍ଟରେ 2000 ଟଙ୍କା ଆସିଯିବା। ଯେନ୍ମାନେ ଯଦି ଫାର୍ମ ରେଜିଷ୍ଟ୍ରି କରିଛନ୍ ଚାଷୀ ଭାଇମାନେ ସେମାନଙ୍କୁ କିଛି ଅସୁବିଧା ନାଇଁନ, ଆପଣମାନଙ୍କର ବିନ୍ଦାସ ରହୁନ୍, ଅଚିନ୍ତା ପଇସା আসবা। এবং ଯେନ୍ମାନେ ଫାର୍ମ ରେଜିଷ୍ଟ୍ରି ନେଇ କରି ତାଙ୍କରଟା ଡାଉଟ୍ ତ ସେ 20 ତାରିଖ ହିଁ ଜଣା ପଡ଼ବା ଯେ ଦେଖମା ଯେ କାହା କାର୍ ନିକେ ପଇସା ଆସିଛେ ଏବଂ କାହାର କାର୍ ନିକେ ନେଇ ଆସି। ତ ଗଭର୍ଣ୍ଣମେଣ୍ଟ ଡିକ୍ଲାର ହେଇ ସାରିଲାନ ଯେ 20 ତାରିଖ ପିଏମ୍ କିଷାନ ଟଙ୍କା ଆସିବା। ତ ଚାଷୀ ଭାଇମାନେ 2000 ଟଙ୍କା ଆସିଯିବା, ଆପଣଙ୍କର ଚାଷ କାମରେ ଆପଣମାନେ ବ୍ୟବହାର କରିବେ। ତ କାର୍ କାର୍ ଟଙ୍କା আসବା যেମାନେ ଫାର୍ମ ରେଜିଷ୍ଟ୍ରି କରିଛନ୍ ସେମାନଙ୍କୁ ହିଁ আসବା ବୋଲି କୁହାଯାଉଛି। ତ ଦେଖୁନ୍ କାଣା ହେବା 20 ତାରିଖ ଆସିଲେ ଜଣାଯିବା। ତ ଚାଷୀ ଭାଇମାନେ ଭିଡ଼ିଓଟା ଏତିକି ଥିଲା, ଆପଣମାନଙ୍କ ଲାଗି ଇନଫର୍ମେସନ୍ ପଠାବାର ଥିଲା କି 20 ତାରିଖ ଆପଣମାନଙ୍କ ନିକେ ପିଏମ୍ କିଷାନ ଟଙ୍କା আসବା। ଯଦି ଆମର ଚ୍ୟାନେଲକେ ନୂଆ ଆସିଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ, ଯାହାଥରେ ଚାଷୀ ଇନଫର୍ମେସନ୍ ଭିଡ଼ିଓ ହେଲା କିମ୍ବା ଚାଷବାସ ବାବଦରେ ଭିଡ଼ିଓ ଆପଣମାନେ ପାଇପାରିବେ। ଜୟ କିଷାନ, ଜୟ ଭାରତ, ଜୟ ହିନ୍ଦ।